କେବଳ ଏହି ଗୋଟେ ଜିନିଷ ନିଜ ଘରେ ରଖିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅ ଆପଣଙ୍କ ବସରେ ହୋଇଯିବ ହଁ ଫ୍ରେଣ୍ଡସ୍ କ'ଣ ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କ'ଣ ଆପଣ ଚାହୁଁଛନ୍ତି ତାକୁ ନିଜ ବସରେ କରିବାକୁ ତେବେ ଆପଣ କେବଳ ଏହି ଉପାୟଟି ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜର କରିପାରିବେ ସେ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ ଆପଣଙ୍କ ସହ ରହିବା ପାଇଁ ଛଟପଟ ହେବ ତେବେ ଏହି ଉପାୟଟି ଅତ୍ୟନ୍ତ ସହଜ ଯଦି ଆପଣ ମନେ ମନେ କେଉଁ ବି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି ତେବେ ଏହି ଉପାୟ

লাল সালু এবং কলা মার্কর তবে প্রথমে দেখুন আপনার এই যে কাজটি আনি আপনার গোটে ছোটিয়া যন্ত্রটি য্রটিয়ে করবে সেপা আপনার কোণ করবে প্রথমে এইপর গোটি বক্সটি আঁকি দেবে ছোট বক্সটি আঁকি সারা পরে আপনার ভিতরে এমতি গার নেবে। দেখুন পি এই পটে এমতি গার টান তাপরে এই ভিতরে লেখবে আপনার কিছু সংখ্যা আ কিছি শব্দ তেবে প্রথমে এখানে লেখিবে অম এটি লেখিবে তিন এটি লেখিবে ছ আঠে এখানে অম লেখিবে ন কোড়ি চালশ ଦେଖନ୍ତୁ ଏତିକି ଜିନିଷ ଲେଖିସାରିଲା ପରେ ବର୍ତ୍ତମାନ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଯାହାକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଏଇପଟେ ଲେଖିଦେବେ ମନେକର ତା ନାଁ ହେଉଛି ସୀମା ଆପଣ ଏଠାରେ ସୀମା ଲେଖିବେ ଆଉ ଏଇଠି ଆପଣ ନିଜର ନାଁ ଲେଖିବେ ମନେ କର ଆପଣଙ୍କ ନାଁ ହେଉଛି ସିପୁ

ସୁହା ଦେଖନ୍ତୁ ବର୍ତ୍ତମାନ ମନ୍ତ୍ରଟି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବତେଇ ଦେଇଛି ଏବେ ଆପଣ କ'ଣ କରିବେ ଏ ମନ୍ତ୍ରଟି ଉଚ୍ଚାରଣ କରି ଏଇ ଯେଉଁ ଯନ୍ତ୍ର ଦେଖୁଛନ୍ତି ଏହାକୁ ଅଭିମନ୍ତ୍ରିତ କରିବେ ତ ସେଥିପାଇଁ ଆପଣ ମନ୍ତ୍ରଟି ଏହିପରି ଉଚ୍ଚାରଣ କରିବେ ଓମ୍ କାମଙ୍ଗ୍ ବସ୍ୟମ୍ ସଙ୍ଗମ୍ ଆମକଙ୍ଗ ବସଙ୍ଗ୍ ସ୍ବାହା ଏଠାରେ ଆମ କଙ୍ଗ୍ ଜାଗାରେ ଆପଣ ସୀମାର ନାଁଟିକୁ ଉଚ୍ଚାରଣ କରିଦେବେ ତେବେ ମନ୍ତ୍ରଟି ଆପଣ କେବଳ ଏଗାର ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ଯନ୍ତ୍ର ୟା ଉପରେ ଆପଣ କେବଳ ଥରେ ଫୁଙ୍କିଦେବେ থাক ফুঙ্কি সারা পরে আপনার কিন্তু এই যন্ত্রটি কু এইপরি মোড়িদেবেও এখন এই যে নাালি সালুকোনা দেখছেন এইথরে বাঁধি দেবে দেখুন আকু ভাল ভাবে বাঁধিদেলাপরে আপনার কে আকুণ নিজ ঘর অগণা কিংবা বগিচার পোতি দেবে মনে রাখত এই কাম করা সময় আপনার যেমি কে দেখবে না পোতি দেবে এটি করতো দেখবে জীবন সারা স্ত্রী বা ঝিউ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବସରେ ହୋଇଯିବ କେବଳ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ ଆଉ ଯେକୌଣସି ସମୟରେ ଏହାକୁ ଆପଣ ପ୍ରୟୋଗ କରିପାରିବେ